ଶକ୍ତିମାନ କି ସ୍ପାଇଡରମ୍ୟାନ୍ ନୁହେଁ, ମୁଁ ଓଡ଼ିଶାର ଅପ୍ନା ମ୍ୟାଙ୍ଗୋମ୍ୟାନ୍। ତା ସହିତ ସେ କାଳେ କମନ୍ ମ୍ୟାନ୍ ବି, କିନ୍ତୁ ଟ୍ରେନ୍ ଦେଖିଲେ ଲାଗୁଛି ସେ ଓଡ଼ିଶାର ଟ୍ରୋଲ୍ ମ୍ୟାନ୍ ହୋଇଯାଇଛନ୍ତି। ଗୋଟିଏ ପରେ ଗୋଟିଏ ପୋଷ୍ଟ, ସବୁଥିରେ ବିବାଦ, ଚର୍ଚ୍ଚା ଓ ଟ୍ରୋଲ୍। ଲେଖୁଛନ୍ତି, ପୁଣି ଡିଲିଟ୍ ବି କରୁଛନ୍ତି। ରାତି ଅଧରେ କ'ଣ ଲେଖୁଛନ୍ତି ବୋଧହୁଏ ସେ ନିଜେ ବି ଜାଣିପାରୁନାହାନ୍ତି। ଟ୍ରୋଲ୍ ହେବା ଯେମିତି ସାଂସଦ ବାବୁଙ୍କ ଅଭ୍ୟାସ ହୋଇଗଲାଣି। ପୁଣି ଚର୍ଚ୍ଚାରେ ଅଲିଉଡ଼ର ସୁପରଷ୍ଟାର ଆଉ ସାଂସଦ ଅନୁଭବ ମହାନ୍ତିଙ୍କ ପୋଷ୍ଟ। ଫ୍ୟାନ୍ସ ବି କେନ୍ଦ୍ରାପଡ଼ାର ବିଜେଡି ସାଂସଦଙ୍କ ଅନ୍ଦାଜକୁ ପସନ୍ଦ କରିପାରୁନାହାନ୍ତି। ଆପଣ ବି ଦେଖନ୍ତୁ ଫ୍ୟାନ୍ସଙ୍କ ରିଆକ୍ସନ। ଜଣେ ଲେଖିଛନ୍ତି, ଫଟୋସୁଟ୍ ବହୁତ ହେଲା, ଏବେ ଟ୍ରେନ୍, ମେଡିକାଲ କଲେଜ ଆଉ ରୋଜଗାର କଥା ବୁଝନ୍ତୁ। ଆପଣ ମେଡିକାଲ କଲେଜ ପାଇଁ ଷ୍ଟ୍ରାଇକ୍ କଲେ ଆପଣଙ୍କୁ ମାଫି ଦେଇ ପୁଣି ଭୋଟ ଦେବେ ଲୋକ। ସେହିପରି କ୍ୟାପସନ୍ରେ ଆମ୍ ଆଦମୀ ଲେଖିଥିବାରୁ ଫ୍ୟାନ୍ସ ଲେଖିଛନ୍ତି, ଆମ୍ ଆଦମୀଙ୍କ କାର୍ ତ ଦେଖନ୍ତୁ। ଆଉ ଜଣେ ଲେଖିଛନ୍ତି, ଆପଣଙ୍କ ଦ୍ୱାରା ରାଜନୀତି ହୋଇପାରିବନି, ଆପଣ କ'ଣ ଆମ୍ ଆଦମୀ ପାର୍ଟିରେ ଜଏନ୍ କଲେ କି? ଆପଣ ପବ୍ଲିକ ସର୍ଭିସରେ ଅଛନ୍ତି, ଲୋକଙ୍କ ସେବା କରି ଫଟୋ ପୋଷ୍ଟ କରନ୍ତୁ, ଆମ୍ ଆଦମୀ ଖୁସି ହେବେ। କିଛି ଦିନ ତଳେ ବାଳୁଙ୍ଗା ଟୋକାଙ୍କ ପୋଷ୍ଟକୁ ନେଇ ଲାଗିଥିଲା ବିବାଦ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ମୁଖିଆ କହୁଛନ୍ତି, ମୁଁ ସବୁବେଳେ ମାସ୍କ ପିନ୍ଧୁଛି, ଆପଣମାନେ ପିନ୍ଧୁଛନ୍ତି ତ? ସେପଟେ ରାଜ୍ୟବାସୀଙ୍କୁ ମୁଖିଆଙ୍କ ଏହି ପରାମର୍ଶକୁ ନେଇ ପ୍ରଶ୍ନ ଉଠାଇଥିଲେ ବିଜେଡି ସାଂସଦ ଅନୁଭବ ମହାନ୍ତି। ଖାଲି ସେତିକି ନୁହେଁ, ରାତି ଅଧିଆ ଡାକ୍ତର ପାଲଟି ଯାଉଥିବା ସାଂସଦ ଆଶଙ୍କା ବି କରିଦେଲେ ଯେ ମାସ୍କ ବ୍ୟବହାର ଦ୍ୱାରା ଲୋକମାନଙ୍କର ଡାଇବେଟିସ୍, ମେଦବହୁଳତା, ଗ୍ୟାଷ୍ଟ୍ରିକ୍ ଭଳି ରୋଗରେ ପଡ଼ି ମୃତ୍ୟୁ ମଧ୍ୟ ହୋଇପାରେ, ଯାହାକୁ ନେଇ କେନ୍ଦ୍ରାପଡ଼ାବାସୀ କହିଥିଲେ, ଇଏ ହେଉଛି ଅନୁଭବଙ୍କ ପାଗେଳାମୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।